ବିଶ୍ୱବାସୀ ଉତ୍ସବ ମୁଖର ରହିଛନ୍ତି। ଆମ ରାଜାଲକା ତାର କ୍ଷେତ୍ର ମଧ୍ୟ ସମସ୍ତଙ୍କ ଖୁସିରେ ଚାଲିଛି। ଦୀପ ପ୍ରଜ୍ୱଳନ ହବ 7001। ବହୁତ ଖୁସି ଲାଗୁଛି ଆମକୁ। ଆଜି ସମସ୍ତେ ଦେଶବାସୀ ଆମ ଗ୍ରାମ ଏଇ ରାଜାଲୁକା ଗ୍ରାମବାସୀ ମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଏଠି ଦୀପ ଜଳା ହବ, ସବୁ ମା ଭଉଣୀ ମାନେ ଆସିଛନ୍ତି। ଆଉ ଏଠି ପ୍ରସାଦ ବି ସେବନ କରିବେ ସନ୍ଧ୍ୟାବେଳେ ଆଉ ଦିନବେଳେ। ଆଉ କେତେ ମାତ୍ରାରେ ଖୁସି ଅଛି? ବହୁତ ମାତ୍ରାରେ ଖୁସି ଅଛି, ସମସ୍ତେ ବି ଖୁସି ଅଛନ୍ତି। ଆଉ ଏଇନା ଯିବେ ପରିକ୍ରମାରେ, ସମସ୍ତେ ମା ଭଉଣୀ ଭାଇ ଭଉଣୀ ମାନେ ସମସ୍ତେ ଯିବେ। ଆଉ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଥିଲା, ସେଇ ଉପଲକ୍ଷେ ସାରା ଭାରତରେ ଆଜି ଉତ୍ସବ ମୁଖର ଅବସ୍ଥାରେ ଅଛି। ସେଇ କାର୍ଯ୍ୟକ୍ରମ ଆଧାରିତ ଆମେ ସାରସକଣା ବାସୀମାନେ ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ବଡ଼ ଦୀପର ଆୟୋଜନ କରିଛୁ ଏବଂ ଆଉ ଅଳ୍ପ ସମୟ ପରେ ଆମର ପରିକ୍ରମା ଆରମ୍ଭ ହେବ। ପରିକ୍ରମା ସରିଲା ପରେ ବଡ଼ ଦୀପରେ ନିଆଁ ଲାଗିବ, ସଂଯୋଗ କରାଯିବ ଏବଂ ସମସ୍ତ ଗ୍ରାମବାସୀଙ୍କୁ ଆମେ ଅନୁରୋଧ କରୁଛୁ ଖୁସିରେ ସେମାନେ ଘିଅ ଦାନ କରିବେ ଏବଂ ଆମେ ପ୍ରସାଦର ମଧ୍ୟ ବ୍ୟବସ୍ଥା କରୁଛୁ। ପ୍ରସାଦ ବଣ୍ଟନ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି ମେଡ଼ିଆ ଭାଇଙ୍କୁ ମୋର ପ୍ରଥମେ ଅଶେଷ ଧନ୍ୟବାଦ। ଯାହା ହଉ ଆପଣମାନେ ଆସିଛନ୍ତି ଆମ ପାଖକୁ, ଏ ପବିତ୍ର ଅନୁଷ୍ଠାନ, ଏ ଶ୍ରୀରାମ ମନ୍ଦିର ରାଜାଲକା ତାରକ୍ଷେତ୍ର, ଏଇ ଯୋଉ ଶ୍ରୀରାମ ମନ୍ଦିରରେ ଯୋଉ ଆଜି ଅଯୋଧ୍ୟା ଯୋଉ ପ୍ରାଣ ପ୍ରତିଷ୍ଠା ହବ ରାମଲାଲାଙ୍କର, ଏଇ ଖୁସି ଅବସରରେ ଆଜି ସାରା ଭାରତ, ସାରା ବିଶ୍ୱ ଏବଂ ମୟୂରଭଞ୍ଜ ଜିଲ୍ଲାର ଆମର ଯୋଉ ତାରକ୍ଷେତ୍ର ଶ୍ରୀରାମ ମନ୍ଦିର ରହିଛି, ତାକୁ ଆମେ ମହା ସମାରୋହରେ ଖୁସିରେ ଆଜି ଆମେ ମନାଉଛୁ। ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖୁଥିବେ ଆମର ଯୋଉ ଯୁବଗୋଷ୍ଠୀ ବର୍ତ୍ତମାନ ବାଇକ୍ ରାଲି ପାଇଁ ରେଡି ହେଇଗଲେଣି। ସେମାନେ ଠାକୁରଙ୍କର ଆଜି ଯୋଉ ଉତ୍ସବକୁ ଧୁମ୍ଧାମ୍ରେ ପାଳନ କରିବେ, ସେଥିପାଇଁ ମନ୍ଦିର କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟ ଏବଂ ସକାଳ ଯୋଉ ଫଳମୂଳ ଭୋଗ ଲାଗିବ ବର୍ତ୍ତମାନ ତାକୁ ପାଇବେ, ତାପରେ ଦ୍ୱିପହର ବେଳେ ବ୍ୟବସ୍ଥା ରହିଛି, ସନ୍ଧ୍ୟାବେଳେ ମଧ୍ୟ ଅନ୍ନ ପ୍ରସାଦ ସମସ୍ତଙ୍କୁ ବିତରଣ କରାଯିବ ଏବଂ ଦୀପ 7001 ଦୀପ ଏଠି ଜଳିବ। ସେଇ ଖୁସିରେ ସମସ୍ତେ ଦେଖୁଛନ୍ତି ଆପଣ ଆସି ମା ଭାଇ ଭଉଣୀ ମାନେ ସମସ୍ତେ ଏକତ୍ରିତ ହେଇ ବର୍ତ୍ତମାନ ଗ୍ରାମ ପରିକ୍ରମା ପାଇଁ ବାହାରି ପଡ଼ିଲେଣି।